ନିୟମ କୁଫୁ ବିନା ଫଳ କରି ଚାଲିଛି ନାଳ ଖୋଳା କାର୍ଯ୍ୟ। ସରକାରୀ ଜାଗା ବଦଳରେ ଲୋକଙ୍କ ଜାଗା ଅକ୍ତିଆର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ସ୍ଥାନୀୟ ସରପଞ୍ଚ ଜାଣି ଶୁଣି ଈର୍ଷା ପରାୟଣ ଭାବେ ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମରୁ। ହେଲେ ନିରବଦ୍ରଷ୍ଟା ପ୍ରଶାସନିକ ଅଧିକାରୀ ନିର୍ବାଚିତ ପ୍ରତିନିଧିଙ୍କ ଜୁଲମରେ ବେହାଲ ସାଧାରଣ ଜନତା। ପଞ୍ଚାୟତରେ ଅନେକ ସରକାରୀ କାର୍ଯ୍ୟ ବିନା ଫଳକରେ ଏବଂ ନିଜ ଇଚ୍ଛା ମୁତାବକ କରୁଛନ୍ତି ସରପଞ୍ଚ। ଏହାକୁ ନେଇ ଜନସାଧାରଣ ଅସନ୍ତୋଷ ଥିବାବେଳେ ଗ୍ରାମରେ ନିର୍ମାଣ ହେଉଥିବା ଓଭରନାଳକୁ ନେଇ ଗ୍ରାମରେ ଦିନକୁ ଦିନ ବୃଦ୍ଧି ପାଉଛି ଅଶାନ୍ତି। ଏହି ନାଳର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏଠାରେ ଦେଖିବାକୁ ମିଳୁନି ଫଳକ। ଦରଖାସ୍ତ ଦେଲି ବିଡ଼ିଓ ସାର୍ଙ୍କୁ, ତହସିଲଦାରଙ୍କୁ ଦେଲି। ତହସିଲଦାର ସାର୍ କ'ଣ କଲେ ନା ଜାନୁଆରୀ 28ରେ ଏଟିଓ ସାର୍ ଆଉ ଆମର ସୁପରଭାଇଜର ଦୁଇ ଜଣ, RI ଦୁଇ ଜଣ, ପିଅନ ସବୁ ଆସିକିରି ସେମାନେ ମାପଜୋପ କଲେ। ମାପଜୋପ କରିକିରି ଆମର ସେଠି ପଥର ପୋତିକି ଛାଡ଼ିଲେ ଯେ ଆପଣ ଏଇଠୁ ଆପଣ ଯାହା କରିପାରିବେ କରନ୍ତୁ। ତାଙ୍କେ ରୋଡ଼ ସାଇଡ଼୍ରେ ଡ୍ରେନ୍ କରିବା କଥା, ତାଙ୍କେ ମୋ ଜାଗା ଉପରେ ଆସିକିରି ଜବରଦସ୍ତିରେ ସରପଞ୍ଚ ଆଉ ଯେତେବେଳେ ତହସିଲଦାର ଆସିଥିଲେ କି RI ଆସିଥିଲେ କି ବିଡ଼ିଓ ଆସିଥିଲେ ଆମକୁ ଡକା ଯାଇନି, ତାଙ୍କେ ଜବରଦସ୍ତିରେ କାମ କରୁଛନ୍ତି। ମୋର ଆଗକୁ ମୁଁ ଘର ବାରି ପଟା କରୁଛି, ମୋର ଏଇଠି ଡ୍ରେନ୍ ହେଲେ ଅସୁବିଧା ହେବ, ରୋଡ଼ ତଡ଼ୁ କଲେ ମୋର ସୁବିଧା ହେବ। ସରକାରୀ ଜାଗା ବଦଳରେ ନିଜ ଜାଗାରେ ନିର୍ମାଣ ହେଉଥିବା ଏହି ନାଳର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ନ୍ୟାୟାଳୟ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିଥିଲେ ମଧ୍ୟ ଆଦେଶକୁ ଅବମାନନା କରି ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଓ ଠିକାଦାର ମିଳିମିଶି ପୁଣି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ସରକାରୀ ଜାଗାରେ କାର୍ଯ୍ୟ ଚାଲିଥିବା କହିଛନ୍ତି ସରପଞ୍ଚ। ଅନ୍ୟପଟେ ପୁଣି ଥରେ RIଙ୍କୁ ଡିମାର୍କେସନ ପାଇଁ କୁହାଯାଇଛି ଏବଂ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ବିଡ଼ିଓ। ଚିଫ୍ ମିନିଷ୍ଟର ଏରିଆରେ ସରପଞ୍ଚମାନଙ୍କର ମନମୁଖୀ କାର୍ଯ୍ୟକଳାପରେ ବିଭିନ୍ନ ପ୍ରକାର ଲୋକକୁ ଆକ୍ରୋଶମୂଳ ରଖିକିରି ମାନେ ଅଭିଚ୍ଛନ୍ଦିମୂଳକ ଭାବରେ ହଇରାଣ ହରକତ କରୁଛନ୍ତି, ଠିକ୍ ଭାବରେ କାର୍ଯ୍ୟକଳାପ ହେଉନି। ନାଳଟା ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ବୋଲି ନଷ୍ଟ କରିବା ପାଇଁ ଏଇଟା ଯେମିତି ଯିବା କଥା ନାଳ ସେମିତି ନ ନେଇକିରି ତାର ପ୍ରାଇଭେଟ ଲ୍ୟାଣ୍ଡ ଉପରେ ନେବାକୁ ତାଙ୍କ ଚେଷ୍ଟା କରୁଛନ୍ତି। ଏଇଟା ଯିଏ ଆଲିଗେସନ୍ କରୁଛି ସେ ଆଲିଗେସନ୍ ଭିତ୍ତିହୀନ, ଯେହେତୁ ସେଠି ଆପଣଙ୍କର 146 ପ୍ଲଟ୍ ନମ୍ବର ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ନାଳ କିସମ, ସେଥିରେ ଆମେ ଲୋକାଲ ତହଲଦାରଙ୍କୁ ଆଲିଗେସନ୍ ରିପୋର୍ଟ କରିଥିଲୁ, ତହଲଦାର ତାର ଡିମାର୍କେସନ୍ ଦେଇଛନ୍ତି, ସେ ନାଳ କିସମରେ ନାଳ ହେଉଛି। ନ୍ୟାୟାଳୟ ଓ ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ସାଧାରଣ ଜନତାଙ୍କୁ ହଇରାଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଶେରଗଡ଼ରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।